ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଲଞ୍ଚ ପରେ ଆମେ 3ଟା ବେଳକୁ ବାହାରିଲୁ ବୁଲିବା ପାଇଁ ସୀତାକୁଣ୍ଡ ୱାଟରଫଲ୍ ଆଉ ବାଲିହା ଡ୍ୟାମ୍। ତ ଏଇଟା ଶିମିଳିପାଳ ଫରେଷ୍ଟ ରେଞ୍ଜ ଭିତରେ ଅଛି। ତ ଆମେ ପ୍ରଥମେ ଅସ୍ତିଆ ଛକରୁ, ବାରିପଦା ଅସ୍ତିଆ ଛକରୁ ପଳେଇଲୁ ଡାଇରେକ୍ଟ ପିଠାପଟା, 20-22 କିଲୋମିଟର ସେଠୁ। ତାପରେ ପିଠାପଟା ଯେଉଁ ଗେଟ୍ରୁ, ସେ ଗେଟ୍ରୁ ଆମକୁ ଲେଫ୍ଟ ଯିବାକୁ ପଡ଼ିବ। 2 କିଲୋମିଟର ପରେ ସୀତାକୁଣ୍ଡ ୱାଟରଫଲ୍ଟା ଆସିବ। ତ ଆମେ ସେଠୁ ଲେଫ୍ଟ ନେଇକି ଗଲୁ। ତାପରେ ସୀତାକୁଣ୍ଡ ୱାଟରଫଲ୍ ବି ବୁଲିଲୁ। ସେଠି ଟିକେ ବହୁତ ସାରା ମାନେ ପଥର ଅଛି। ପଥରକୁ କ୍ରସ୍ କରିକି ଗଲା ପରେ, ବଡ଼ ବଡ଼ ପଥର, ସେଠି ବହୁତ କେୟାରଫୁଲି ଯିବାକୁ ପଡ଼ିବ। ବହୁତ ସାରା ପଥର କ୍ରସ୍ କଲା ପରେ ଯାଇକି ଆପଣଙ୍କୁ ସେ ଫଲ୍ଟା ଦେଖାଯିବ। ଆଉ ତାର ଉପର ଉପରକୁ ଚଢ଼ିକି ପାହାଡ଼ ଗଲେ ତ ସେଠି ସେ ଟାଇପ୍ର ସାତଟା ଫଲ୍ ଅଛି। ତ ସେମିତି ସାତଟା ଫଲ୍ ଉପରୁ ତଳ ତକ ହେଇକି ଅଛି। ତ ଆମେ ଫାର୍ଷ୍ଟ ଫଲ୍ଟାକୁ ହିଁ ଯାଇଥିଲୁ। ଇଭିନିଂ ହେଇଗଲା ବୋଲି ଆମେ ସେକେଣ୍ଡ ଫଲ୍ଟାକୁ ଆଉ ଗଲୁନି। ତ ବହୁତ ହି ବଢ଼ିଆ ଜାଗା। ଏବେ ମୟୂରଭଞ୍ଜରେ ବି ଲଗାଣ ବର୍ଷା ହେଉଥିଲା, ତ ସେଥିପାଇଁ ବହୁତ ହି ପାଣି ବି ଭଲ ଥିଲା। ନହେଲେ ନର୍ମାଲି ଖରାଦିନେ ପାଣି ଟିକେ କମ୍ ଥାଏ। ତ ଏବେ ଭଲ ପାଣି ବି ବହୁତ ଥିଲା। ଝରଣାର ପାଣି ବହୁତ ଥଣ୍ଡା ବି ଥିଲା ଆଉ ବହୁତ କ୍ଲିଅର୍ ପାଣି। ବୁଲିବା ପାଇଁ ବି ବଢ଼ିଆ ଲାଗିଲା। ତ ଗୋଟେ ଭଲ ଏକ୍ସପିରିଏନ୍ସ ସେଠି। ଆପଣମାନେ ବି ଗଲେ ଆପଣଙ୍କୁ ବୁଲିବାକୁ ବହୁତ ମଜା ଲାଗିବ ସେଠି। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଏ ଲୋକେସନ୍ଟାକୁ ଭଲସେ ଜାଣନ୍ତୁ, ନହେଲେ ମେ ବି ତାଙ୍କ ଦ୍ୱାରା ଭୁଲ ହେଇଯିବ, ସେମାନେ ଆଉ କେଉଁ ପଟେ ପଳେଇବେ। କାରଣ ନା ସେଇ ଭିତରେ ବହୁତ ସାରା ପାଖାପାଖି ୱାଟରଫଲ୍ ଅଛି। ତ ଯେଉଁଠିକୁ ଯାଉଛନ୍ତି, ପାଖ ଲୋକମାନଙ୍କ ସହ କଥାବାର୍ତ୍ତା ହେଇ ପ୍ରପର୍ ଲୋକେସନ୍କୁ ଯାଆନ୍ତୁ। କାହିଁକିନା ପାଖରେ, ସେଇ ପାଖରେ ଆହୁରି ବହୁତ ସାରା ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ୱାଟରଫଲ୍ ଅଛି। ତ ମେ ବି ଭୁଲ ହେଇଯାଇପାରେ। ତ ଠିକ୍ସେ ଯାଆନ୍ତୁ ଆଉ କେୟାରଫୁଲି ଯିବେ। ସେ ପଥର ଗୁଡ଼ା ବି ବହୁତ ମାନେ ଢିଲା ପଥର ଅଛି। ତ ପାଦ ପକେଇଲେ ପଥର ହଲିବ, କେଉଁଠି ଗୋଡ଼ ଖସିବ। ଆଉ ପାଣି ପଡ଼ିକି ସେ ପଥରରେ ବହୁତ ଶିଉଳି ବି ହେଇଥାଏ। ତ କେୟାରଫୁଲି ଯିବେ। ପାଣି ପାଖକୁ ଗଲେ ଭଲସେ ପାଣିର ମଜା ନେଇପାରିବେ। ସେଠି ଗାଧେଇବା ମନା ଅଛି, ଗାଧେଇବେନି। କାହିଁକିନା ସେଠି ଗହରିଆ ଟିକେ ବେଶୀ, ପାଣି ବହୁତ ଗଭୀର ଅଛି ଆଉ ପାଣିର ଫୋର୍ସ ବି ବହୁତ ଅଛି ବୋଲି ମେ ବି ପଥରରେ ବାଡ଼େଇ ହେଇଯିବେ। ତେଣୁ ସେଠି ରେଷ୍ଟ୍ରିକ୍ଟେଡ଼ ଏରିଆ, ସେଠି ଗାଧେଇବା ମନା। ତ ଆମେ ବି ସେମିତି ଗଲୁ, ବୁଲିଲୁ, ଫଟୋ ଫଟୋ ଉଠେଇଲୁ, ତ ପଳେଇ ଆସିଲୁ। ଆଉ ଆପଣମାନେ ବି ଥରେ ଯାଆନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ, ବୁଲିକି ଆସନ୍ତୁ। ତ ତାପରେ ଆମେ ଯାଇଥିଲୁ ବାଲିଡିହା ଡ୍ୟାମ୍। ବାଲିଡିହା ଡ୍ୟାମ୍ଟା ବି ସୀତାକୁଣ୍ଡରୁ ଆମେ ବାହାରିକି ଆସିଲା ପରେ 5-6 କିଲୋମିଟର ପରେ ପଡ଼ିବ ଏଇ ବାଲିଡିହା ଡ୍ୟାମ୍। ଏଇଟା ଗୋଟେ ନଦୀଟା ବାହାରିଛି ପାହାଡ଼ ଉପରୁ, ଗୋଟେ ଛୋଟ ଝରଣା ହେଇକି ବାହାରିଛି। ସେଇ ଝରଣାଟାକୁ ମାନେ ବାନ୍ଧିକି ଡ୍ୟାମ୍ କରାହେଇଛି। ଆଉ ବହୁତ ହି ବଢ଼ିଆ ଡ୍ୟାମ୍। ପାଣି ବହୁତ ଥିଲା। ଆମେ ଯାଇଥିଲୁ, ବର୍ଷା ପାଇଁ ବହୁତ ପାଣି ଥିଲା। ଆଉ ଏଠି ବହୁତ ହି ଲୋକ ଭିଡ଼ ହୁଅନ୍ତି। ଦେଖନ୍ତୁ, ପଛରେ ପାହାଡ଼ ଅଛି। ଦେଖନ୍ତୁ, ବଡ଼ କେତେ ସାରା ପାହାଡ଼। ଡ୍ୟାମ୍ରେ ପାଣି ବି ବହୁତ ଅଛି ଆଉ ପାଣି ବହୁତ ଥିଲା। ଏବେ ବର୍ଷା ପାଇଁ ପାଣି ବହୁତ ଓଭରଫ୍ଲୋ ବି ହେଉଥିଲା। ଲୋକମାନେ ବି ଗାଧୋଉଥିଲେ, ମଜା ନେଉଥିଲେ। ତ ବେଶୀ ପାଣି ଭିତରକୁ ଯିବା ବି ଉଚିତ ନୁହଁ, କାହିଁକିନା ନିଜ ସେଫ୍ଟିଟା ଦେଖିବା ଦରକାର। ତ ଆପଣମାନେ ସେମିତି ନିଜ ସେଫ୍ଟି ଦେଖିକି ନିଜ ଓନ୍ ରିସ୍କରେ ଯିବେ। ନହେଲେ ବାହାରୁ ବାହାରୁ ଫଟୋ ଦେଇକି ଉଠେଇବେ, ଦେଖିବେ, ପାଣିର ମଜା ନେବେ। ବେଶୀ ପାଖକୁ ଯିବେନି, କାହିଁକିନା କେଉଁ ଜାଗାରେ କେମିତି ଗହରିଆ ଥିବ, କ'ଣ ଥିବ, ତ ଆମେ ଜାଣିନୁ। ତ ଆମକୁ ନିଜ ସେଫ୍ଟିକୁ ଦେଖିକି ଯିବାକୁ ପଡ଼ିବ। ବାକି ଓଭରଅଲ୍ ସେ ଜାଗା ବହୁତ ହି ବଢ଼ିଆ। ଆପଣଙ୍କୁ ନ୍ୟାଚୁରାଲ୍ ବିୟୁଟି ଯେଉଁଟା ଦେଖାଯିବ, ଶିମିଳିପାଳର ନ୍ୟାଚୁରାଲ୍ ବିୟୁଟି ଆପଣ ଦେଖିବାକୁ ପାଇବେ। ପାଣିରେ ବି ଆପଣ ଓହ୍ଲେଇ ପାରିବେ। ତା'ର ସିଡ଼ି ଗୋଟେ ଷ୍ଟେୟାର ଟାଇପ୍ର ଅଛି। ସେଇଠି ଓହ୍ଲେଇକି ଆରପଟକୁ ବି ଯିବାର ସୁବିଧା ଅଛି ଆପଣଙ୍କୁ ପାଣିରେ ଦେଇକି। ତ ସେଇଠି କେୟାରଫୁଲି ଯିବାକୁ ପଡ଼ିବ।